ବ୍ରିଜ ଉପରେ ଦେଖିପାରୁଥିବେ ପ୍ରବଳ ଭିଡ଼ ହେଇଗଲାଣି ଏଇ ସେଠି ପୁରା ସେଇ ଅଧା ଯାଏଁ ପୁରା ବହୁତ ସାଡ଼କୁ ତ ଦେଖାହଉନି ପୁରା ସେଇ ଯାଏଁ ଦେଖାହଉଛି ପ୍ରବଳ ଲୋକ ଭିଡ଼ ହେଇଗଲାଣି ମାଛ ଧର ଏ ଫେର ଚିଲ ଆସିଗଲା ଏଇଠି ଏ ଆଇଲା ଏ ତଳକୁ ଖସିଲା ସେଠି ପୁରା ସେ ଜାଗା ଛାଡ଼ିକି ଯାଉନାହାନ୍ତି ମଉସା ଏଠି ସୁତି ପକାଉଛନ୍ତି ଭଲ ମାଛ ଧରୁଛନ୍ତି ଦେଖିବା କି ମାଛ ଏଗୁରା ସବୁ ମଉସା ଏଗୁରା କି ମାଛ ଆଜ୍ଞା ମୁସିଆରି ହଁ ଏବେ ଫ୍ରେସ୍ ମାଛ ସବୁ ଆଉ ମଉସା ଭଲ ମାଛ ଧରୁଛନ୍ତି ଆଉ ଏ ସବୁ ସୁତିରେ ଧରୁଛନ୍ତି ସୁତିରେ ସୁତିରେ ଜାଲ ହେଇଥିଲା ଆଉ ଭଲ ମାଛ ପଡ଼ିଥାନ୍ତେ ନା ମଉସା ଏଠି ତା ତଳଟା ପୁରା ପକା ନା ଆବୁ ଖାବୁଡ଼ା ପକା ଆଜ୍ଞା ହଁ ଓହୋ ମାନେ ଏଇ ଯୋଉ କଂକ୍ରିଟ କଂକ୍ରିଟଟା ଏଇଠୁ ସେ ସାଡ଼କୁ ଯେତିକି ଅଛି ସାଡ଼କୁ ବି ସେତିକି ଅଛି ହଁ ଆଚ୍ଛା ଆଚ୍ଛା ଏବେ ଆସିକି ବ୍ରିଜ ଉପରେ ପହଞ୍ଚିଗଲି ବ୍ରିଜ ଉପରେ ଦେଖାଉଛି ଆପଣଙ୍କୁ କେମିତି ଦେଖାହେଉଛି ସୁତି ପକାଉଛନ୍ତି ସୁତି ଏଗୁଡ଼ା ସବୁ ଏଇ ସେଠି ଗୋଟେ ବଗ କେଉଁଠି ବସିଛି କି ଜାଣି ତାକୁ ମାଛ ମାଛ ଧରିଛି କି କ'ଣ କରୁଛି କି ଜାଣି ଏଇ ସେଠି ବସିଛି ଗୋଟେ କାହା ପରେ ସେ ଜାଣିହେଉନି ମୋ ସାର୍ ମାଛ କେଜି କେତେ ଟଙ୍କା ବିକୁଛନ୍ତି 200 ଆଚ୍ଛା ହଉ ପୁରା ପାଖ ପାଖ ହେଉଛି ଏଇଟା ଆଉ ଏଇଟା ଫ୍ରେସ୍ ଧରା ହେଇଛି ମଉସା ସୁତି ପକାଇଛନ୍ତି ଏଇ ସେଠି ସୁତି ଧରିଛନ୍ତି ସୁତି ପଲିଥିନରେ ପଲିଥିନ ଫୁଲ୍ ମାଛ ପୁରା ପୁରା ଫୁଲ୍ ଆହୁରି ବିକି ସାରିଲେଣି କହୁଛନ୍ତି କେଜି 200 ଏ ସୁତି ଯାଇକି ଏଇ ସେଠି ଯାଇକି ଏମିତି ଏଇ ଧରିଛନ୍ତି ଏଇଠି ଏମିତି ଯାଇକି ଏ ସେଠି ସୂତା ଦେଖାହେଉନି ସୂତା ଦେଖାହେଉନି ବଢ଼ିଆ ମାଛ ଧରୁଛନ୍ତି ଭଲ ମାଛ କେଜି 200 କହୁଛନ୍ତି ଏପଟେ ଭାଇନା ହିଁ ଧରୁଛନ୍ତି ଭାଇନା ଜଣେ ଧରୁଛନ୍ତି ଏଠୁ ଭାଇ କଇଁଛ ଛୁଆ ଏଇଠି ଅଛି ଏଇଠି ଅଛି ଏଇଠି ଅଛି ଏ ଉଠୁଛି ପୁଳାଇ ଖଣ୍ଡ ଅଛନ୍ତି ଏଇଠି କଇଁଛ ଛୁଆ ଏଇଠି ଏଇ ସେଠି ଏଇ ସେଠି ମାଙ୍କୁଟି ଅଗର ଯେଉଁଠି ସେଠି ଜୁମ୍ କରିବି ହଁ ଏଇଠି ଦେଖନ୍ତୁ ଏଇଠି ପ୍ରବଳ କଇଁଛ ଛୁଆ ମଉସାଙ୍କ ପରେ ମାଛ ନେବାକୁ ଲୋକ ପ୍ରବଳ ଭିଡ଼ଉ ଭାଇ ନଈରୁ ପାଣି ଶୁଖିଯାଇଛି ମହାନଦୀରୁ ଜୋବରା ପାଖରେ ଭଲ ମାଛ ଧରୁଛନ୍ତି ଆଉ ଏ ପୁରା ଲମ୍ବା ଲାଇନ୍ ଏଇଠି ଧରୁଛନ୍ତି ଏଇଠି ଧରିକି ବିକି ଦେଉଛନ୍ତି ଏଇଠି ଆଉ ପୁରା ଲମ୍ବା ଲାଇନ୍ ଲାଗିଛି ଆଉ ଏ ସେଠି ଆଉ ଏଇ ସେଠି ସେଠି ଆଗରେ 2-3-4-5 ଜାଗା ଖଣ୍ଡେ ବିକୁଛନ୍ତି ଆଉ ଭଲ ମାଛ ଧରୁଛନ୍ତି ଏଠି ଆଉ ବଢ଼ିଆ ମାଛ ପଡ଼ୁଛନ୍ତି ଆଉ ଏ ସେ ନଈ ମଝିରେ ଗୋଟେ ଟିଣ ବୋଟ୍ କରି ଭାଇ ଗୋଟେ ଭଲ ବୋଟ୍ କରି ନେଇକି ଯାଉଛନ୍ତି ଭାଇ କେତେ ସ୍ପିଡ଼ରେ ସିଏ ଆଉଛି ବି ବୋଟ୍ଟା ବଢ଼ିଆ ଆଉଛି ତ ଟିଣରେ ବୋଲି ତିଆରି କରୁଛନ୍ତି ଏଠି ଏଠି ବି 2 ଜଣ ଏ ସେଠି ଏଇଠୁ ଧରିକି ମାଛ ଏଇଠି ବିକି ଦେଉଛନ୍ତି ଆଉ ବଢ଼ିଆ ମାଛ ପଡ଼ୁଛନ୍ତି ଆଜି ଆଉ ପଡ଼ିଛି ବୋଧେ ସେ ଭାଇନା ହଁ ତ ବୋଧେ ପଡ଼ିଛି ଆଉ ହଁ ତ ହେଇଦେଇଛି ଏଇଠି ପଡ଼ିଛି ଭଲ ମାଛ ଧରୁଛନ୍ତି ଭାଇ ଆଉ ବଢ଼ିଆ ଧରୁଛନ୍ତି ମାଛ ଫେର ଆଉ ଥରେ ପକାଇଲେ ଦେଖିବା କ'ଣ ପଡ଼ୁଛି ଦେଖିବା ଆଉ ଗୋଟେ ପଡ଼ିଲା ଆଉ ଗୋଟେ ବଡ଼ ମାଛ ଏଇଟା ବଡ଼ଟାଏ ଅଧ କିଲେ ପାଖାପାଖି ହବ ଏଇଟା